ଅଛନ୍ତି ବିଜେଡି ନେତା, ଦଳରେ ବିଶୃଙ୍ଖଳା ଚରମରେ। ନବୀନଙ୍କ ଜନ୍ମଦିନରେ ଅଧିକ ଉଗ୍ର ହେଲା ବିଜେଡି କଳି। ଶୁଭେଚ୍ଛା ଜଣାଇବାକୁ ଆସି ପରାଜୟର କାରଣ କହିଲେ ନେତା। ଦଳର ସଭାପତିଙ୍କୁ ଅନୁରୋଧ କରିଛି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଲତିକାଙ୍କ ଅଭିଯୋଗ ପରେ ଦୋହଲିଲା ଗଞ୍ଜାମ ବିଜେଡି ଶିବିର। ଅମର ଓ ପ୍ରସନ୍ନଙ୍କୁ କାଉଣ୍ଟର କରିବାକୁ ଯାଇ ଦେବାଶିଷ ବି ଦଳ ସ୍ଥିତି ନେଇ ନବୀନଙ୍କୁ କଲେ ଦାୟୀ। ଦୋଷ ଦେବାର ଯେ ସତ୍ସାଦ ଅଛି, ନେତାଙ୍କୁ ଦୋଷ ଦିଅ, ପାଣ୍ଡିଆ ନାମ ନେତା ନକଲେ। ମଟନ ଚିକେନ ଖିଆ କହି ଦଳୀୟ ନେତାଙ୍କୁ ତାତ୍ସଲ୍ୟ କଲେ ବିଧାୟକ ରମାକାନ୍ତ ପୋଇ। ମଟନ ଚିକେନ ଖାଇକି ଆଜି ଯଦି ପଖାଳ ଭାତ ପଖାଳ ଶାଗ ଭଜା ଖାଇବାର ଆବଶ୍ୟକତା ମାନେ ସୁଯୋଗ ମିଳିଛି ଆମେ ବି ଖାଇବା। ଜନ୍ମଦିନରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ, ଆବେଗ ବି ବଖାଣିଲେ। ଯାଜପୁର ପରେ ନବୀନଙ୍କ ଜନ୍ମଦିନରେ ଦୋହଲିଛି ଗଞ୍ଜାମ ବିଜେଡି ଶିବିର। ନବୀନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇ ନିର୍ବାଚନ ପରାଜୟ ପଛରେ ଦଳୀୟ ନେତାଙ୍କ ଚକ୍ରାନ୍ତ ଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଲତିକା କହିଛନ୍ତି ବିଜେଡି ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ବିଭୀଷଣ ଭୂମିକା ନେଇଥିଲେ, ଗତ ନିର୍ବାଚନରେ ବିଜେପି ସହ ସାଲିସ ହୋଇ କାମ କରୁଛନ୍ତି, ଦଳର ସଭାପତିଙ୍କୁ ଆଜି ଭେଟି ଆଲୋଚନା କରିଛି, ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଜିଲ୍ଲା ସଭାପତି କହିଛନ୍ତି ମୋତେ କେହି ଏ ବିଷୟରେ ଅବଗତ କରିନାହାନ୍ତି। ବିଜେପି କହିଛି ବିଜେଡିର ଘରକଳି ଅସମ୍ଭାଳ, ସେଥିପାଇଁ ଏ ଅଭିଯୋଗ। ବିଜେପିକୁ କାହା ସାହାଯ୍ୟ ଆବଶ୍ୟକ ନାହିଁ, ଆମେ ବିଜେପିକୁ ଭୋଟ ଦେଇଛୁ ତଳ ଦିନରେ, ଆଉ ପୁଣି ଥରେ ଆଗାମୀ ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଦଳର ସଭାପତିଙ୍କୁ ଅନୁରୋଧ କରିଛି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଇଟ୍ସ ଏ ଡେମୋକ୍ରାଟିକ୍ କଣ୍ଟ୍ରି, ଏଭ୍ରି ୱାନ୍ ଇଜ୍ ଲାଇବଲ୍ ଟୁ ହାଭ୍ ଦ ପର୍ସନାଲ୍ ଓପିନିଅନ୍, ସି ଗେଭ୍ ଅ ପର୍ସନାଲ୍ ଓପିନିଅନ୍, ଆଇ ଡୋଣ୍ଟ ବାଏ ଦ୍ୟାଟ୍। କାହା ମନରେ ମନାନ୍ତର ମତାନ୍ତର ନାହିଁ, ତେଣୁ ଏ ଯେଉଁ ଘଟଣାଟା ଆପଣ ମୋତେ ପଚାରୁଛନ୍ତି, ମାନ୍ୟବର ଲତା ପ୍ରଧାନ ଯେଉଁ କହିଛନ୍ତି, ଏ ଖବରଟା ଆମର ହାଇକମାଣ୍ଡ ପାଖେ ପହଞ୍ଚି, ତେଣୁ ସେ ତାର ବିଚାର ଯାହା କରିବେ ଆଉ। ବିଜୁ ଜନତା ଦଳକୁ ସହଯୋଗ ନ କରିକି ବିଜେପି ନେତା, ବିଜେପିର ଯିଏ ବିଧାୟକ ହେଇଥିଲେ କି ସାଂସଦ ହେଇଥିଲେ, ସେମାନଙ୍କୁ ସହଯୋଗ କରିଥିଲେ ବୋଲିକି ସେ ଆଜି ଗୋଟେ ଅଭିଯୋଗ ଆଣିଛନ୍ତି, ଯାହା ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅମୂଳକ, ଏବଂ ତାଙ୍କ ଦଳର କଥା ତାଙ୍କେ ନିଜେ ଚିନ୍ତା କରନ୍ତୁ, ସେଇଟା ଗୋଟେ ତାଙ୍କର ଦଳର ଆଭ୍ୟନ୍ତରୀଣ ବେପାର, ସେଥିରେ ଆମେ କିଛି ମୁଣ୍ଡ ଖେଳିବାକୁ କିଛି ଆବଶ୍ୟକ ନାହିଁ। ଏପଟେ ଅମର ଓ ପ୍ରସନ୍ନଙ୍କୁ କାଉଣ୍ଟର କରିବାକୁ ଯାଇ ଦଳର ସ୍ଥିତି ପାଇଁ ନବୀନଙ୍କୁ ଦାୟୀ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି ପାଣ୍ଡିଆନ ଆମ ନେତା ନୁହେଁ, ବିଜେଡି ପରାଜୟ ପାଇଁ ଦୋଷ ଦେବାର ଅଛି ତ ନବୀନ ପଟ୍ଟନାୟକଙ୍କୁ ଦିଅ। ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାଙ୍କୁ ଦୋଷ ଦିଅ, ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ। ଅନ୍ୟପଟେ ଦଳୀୟ ସଭାରେ ମଟନ ଚିକେନ ଖିଆ ବିଜେଡି ନେତାଙ୍କୁ ତାତ୍ସଲ୍ୟ କରିଛନ୍ତି ଦଳୀୟ ବିଧାୟକ ରମାକାନ୍ତ ଭୋଇ। ରମାକାନ୍ତ କହିଛନ୍ତି ବିଜେଡି କ୍ଷମତାରେ ଥିଲାବେଳେ ଆମ ନେତାମାନେ ମଟନ ଚିକେନ ଖାଉଥିଲେ, ଏବେ କ୍ଷମତାରୁ ଦଳ ଗଲା ତାପରେ ଶାଗ ଭାତ ଖାଇବାକୁ ମିଳୁଛି। ଆମେ ସଦାବେଳେ ମଟନ ଚିକେନ ଖାଇକି ଆସିଛି, ଆଜି ଯଦି ପଖାଳ ଭାତ ପଖାଳ ଶାଗ ଭଜା ଖାଇବାର ଆବଶ୍ୟକତା ମାନେ ସୁଯୋଗ ମିଳିଛି ଆମେ ବି ଖାଇବା, କିନ୍ତୁ ପ୍ରସ୍ତୁତ ରହିବା, ଆମେ ଲୋକଙ୍କ ପାଇଁ କାମ କରିବା। ତେବେ ଦଳରେ ଏଭଳି ସ୍ଥିତିକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି ବିଜେଡି ଏକ ବଡ଼ ଆଞ୍ଚଳିକ ଦଳ, ଆମ ଦଳରେ କିଛି ନେତାଙ୍କ ଭିତରେ ମତାନ୍ତର ରହିଥାଇପାରେ, କିନ୍ତୁ ଏହା କେବେ ମନାନ୍ତରରେ ପରିଣତ ହେବ ନାହିଁ। ଏଭଳି ଏକ ବିରାଟ ଆଞ୍ଚଳିକ ଦଳରେ କିଛି ମତ ପାର୍ଥକ୍ୟ ରହିପାରେ, କିନ୍ତୁ ସେ ମତ ପାର୍ଥକ୍ୟ ମନାନ୍ତରରେ କେବେ ବି ପରିଣତ ହେବ ନାହିଁ। ଦିନକୁ ଦିନ ବଢ଼ୁଥିବା ବିଜେଡି କଳି କହୁଛି ନେତୃତ୍ୱ ଉପରୁ ନେତା ଆସ୍ଥା ତୁଟିଲାଣି, ଶାସନରେ ଥିବାବେଳେ ନେତାଙ୍କ ମୁହଁ ବନ୍ଦ କରି ଶୃଙ୍ଖଳାର କଥା କହୁଥିବା ବିଜେଡି ଏବେ ବୋଲ ମନାଇବାରେ ବି ବିଫଳ ହେଉଛି। ଏତେ ସବୁ ପରେ ବି ନବୀନଙ୍କ ପାଣ୍ଡିଆନ ପ୍ରେମ ବିଜେଡି ବୁଡ଼ିବାର ମୁଖ୍ୟ କାରଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଗଞ୍ଜାମରୁ ପୀତାମ୍ବର ନାହକ, ଜଗତସିଂହପୁର ତାପସ ଦାସ, କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।